ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ସକାଳର ସମୟ, ସବୁ କାମ ସରିଗଲାଣି ସାଙ୍ଗମାନେ। 7ଟା ସମୟ, ଝିଅକୁ ଉଠେଇବି ବର୍ତ୍ତମାନ। ତ ସେ ଶୋଇଛି। ସ୍କୁଲ ଯେହେତୁ 7:45କୁ ହେଉଛି, ତେଣୁ କରି ସେ ଶୋଇଛି। ମୁଁ ତା ଉଠିବା ପୂର୍ବରୁ ସବୁ କାମ ସାରି ଦେଉଛି। ପୂଜାପୂଜି ସରିଲାଣି ସବୁ। ତ ଚାଲନ୍ତୁ ଦେଖିବା ଦିନଟି କ'ଣ ହେଉଛି, କେମିତି ହେଉଛି। ଉଠୁ ବେଙ୍ଗ, ଏ ବେଙ୍ଗ, ଉଠୁ। ଝିଅ ମୋର ଖାଉଛି ରୁଟି ଚା। ସାଙ୍ଗମାନେ, ମୋ ଝିଅକୁ ଖୁଆଇଦେଲି। ପୁଅ ଲାଗି ଚିନ୍ତା, ତେଣୁକରି ତା ଲାଗି ପୁଣି କରିବାକୁ ପଡ଼େ। ତ ମୁଁ ଡାଲି ବସେଇ ଦେଇଥିଲି। ଏଇଟା କୋଳଥ ଡାଲି ଟିକେ ରାନ୍ଧିବା ଆଜି। ତ ଡାଲି ଟିକେ ବସେଇ ଦେଉ। ମୋ ଝିଅକୁ ଦେଉଛି ଖାଲି ଟିଫିନ୍, କାରଣ ମୁଁ ଟିଫିନ୍ କରେନି। ସେ ନେଇକିରି ଯିବ କିଣିକିରି, ଇଟିଲି ନେଇକିରି ଯିବ କହିଲା। ତେଣୁକରି ମୁଁ ଆଉ ଟିଫିନ୍ କିଛି କରିନି ଘରେ। ରୁଟି ଚା ଖାଇଲା ଆଉ ଏଇଟା ତାର ଟିଫିନ୍ ଭରିଦେଉଛି। ବାଟରେ କିଣିକିରି ନେଇକିରି ଯିବେ। ପୁଅ ଯାଇଥିଲା ପାଠ ପଢ଼ିବା ପାଇଁ, କିନ୍ତୁ ତାଙ୍କ ଗୁରୁମା କ'ଣ ପରୀକ୍ଷା ଦେବାକୁ ଯିବେ। ତେଣୁକରି ଆସିକି ଘରେ ପଢ଼ୁଛି। ତାର ନବୋଦୟ ଗଣିତ କରୁଛି। କର କର, କାଲି ପରୀକ୍ଷା ଦେବୁ ନବୋଦୟରେ, ନାଇଁ? ଦେ ଦେ, କର କର। କରି ଆସୁଛି କି ନାଇଁ ଦେଖିକିରି ଲେଖି ଦେଉଛୁ। ହଁ, ଉତ୍ତର ବି ଲେଖୁଛି। ବୁଝିବୁ ବୋଲେ ସିନା, ନ ବୁଝିକିରି ଲେଖିଲେ କ'ଣ ଲାଭ? ଏ ଦେଖ। ଆମର ଗରମା ଗରମ ଚାହା ଟିକେ ବସିଗଲା। ଚାହା ପିଇ ସାରିକି ତାପରେ ଯାଇ କଥାବାର୍ତ୍ତା। ଝିଅ ପଳେଇଗଲାଣି ସ୍କୁଲ। ଦେଖନ୍ତୁ, ମୋ ପୁଅର ଜଳଖିଆ ଘରେ ଥାଇକିରି ବି ତାକୁ ରୁଚୁନି। ରୁଟି ହେରିକା ସବୁ ଅଛି ଜଳଖିଆ, ଆଉ ମୋ ପୁଅକୁ ଇଟିଲି ଦରକାର ବୋଲି ତା ବାପା ଝିଅକୁ ଯେତେବେଳେ କିଣିକି ଦେଲେ, ଆଉ ତା ଲାଗି ପୁଣି ଆଣି ଦେଇଛନ୍ତି। ଖାଇବ ଏଇକିନା। ଓହୋ, ଦାନ୍ତ ଏଇଟା ସୁନ୍ଦର ଦାନ୍ତ ତୋର। ବାହାର କରିଦେ ନା ସବୁ ଦାନ୍ତକୁ। ଖା, ଘରଟା ତ କିଛି ରୁଚେନି ତତେ। ଆଜିର ଜଳଖିଆ ସାଙ୍ଗମାନେ, ସୁଜି ଉପମା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ସୁଜି ଉପମା ଟିକେ କରିଦେବା। ସୁଜି ଉପମା ରେଡ଼ି ହେଇଗଲା ସାଙ୍ଗମାନେ ମୋର। ଦେଖନ୍ତୁ, ମୁଁ କୋଳଥ ଡାଲି ବସେଇଥିଲି, ସିଝି ଯାଇଛି। ଆଉ ଏପଟେ କୋବି, ମଟର ଚଣା ଆଉ ଆଳୁ କାଟି ଦେଇଛି, ଭଜା ଟିକେ ଭାଜିବି ବୋଲିକିରି। ତ ସାଙ୍ଗମାନେ, ଆଜି ସିକ୍ରେଟ୍ ରନ୍ଧା। ତ ଏଇଟା କ'ଣ କହିଲେ, ମୁଁ ଧନୁଯାତ୍ରାରୁ ଗୋଟେ ମାଟି କଡ଼େଇଟେ କିଣିକିରି ଆଣିଥିଲି। ତାକୁ 2 ଦିନ ବତୁରେଇ ଦେଇଥିଲି ପାଣିରେ। ତ ଆଜି ମୁଁ ସେଥିରେ କରିବି ବୋଲିକିରି ଭାବିଛି ମୋ ମନରେ। ତ ଦେଖାଯାଉ କ'ଣ ହେଉଛି, କ'ଣ ନାହିଁ। ତ ଚାଲନ୍ତୁ ରାନ୍ଧିବା। ଏଇଥିରେ ଆଜି କୋଳଥ ଡାଲି ଆଉ କୋବି ଆଳୁ ଭଜା ଭାଜିବା। ତ ଜଲ୍ଦି ଜଲ୍ଦି କରିବା, ଚାଲନ୍ତୁ। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି ଆଉ ମୁଁ ତେଲକୁ ବି ପକେଇ ଦେଇଛି ଗରମ ପାଇଁ। ତ ଚାଲନ୍ତୁ, ଆଗ ଡାଲି ବଘାରି ଦେବା। ସାଙ୍ଗମାନେ, ଡାଲିଟା ତ ବଘରା ହେଇଗଲା, କୋଳଥ ଡାଲି। ବର୍ତ୍ତମାନ ବସେଇବା ଭଜା। ତ ମୁଁ କାଟି ଦେଇଛି କୋବି, ମଟର ଚଣା ଆଉ ଆଳୁ। ଏଇଟା ଦେଖନ୍ତୁ, ଡାଲି ମୋର ବାସ୍ନା ତ ଭଲ ହେଉଛି। ଏଟାରେ ବସେଇ ଦେଲି ମୋର ଭଜା। ରେଡ଼ି ହେଇଗଲା ମୋର କୋବି, ଆଳୁ, ମଟର ଚଣା ଭଜା। ସାଙ୍ଗମାନେ, ଦେଖନ୍ତୁ, ବାବୁର ଟିଫିନ୍ ପ୍ୟାକ୍ ହେଇଗଲା। ସାର୍ ଆଜି ଯିବେ ଗୋଟେ ଜାଗାକୁ ଗୋଟେ ଅର୍ଜେଣ୍ଟ କାମରେ। ତେଣୁକରି ତାଙ୍କର ଏଇ ସାର୍ଟ ଖୋଜିକିରି ଏ ଜାଗାର ଅବସ୍ଥା କ'ଣ କରିଛନ୍ତି ଦେଖନ୍ତୁ। ଏମିତି ରଖିଦେଇଥିଲି ମୁଁ, ଆଉ ସେ ଖୋଜିଲେ ପାଇନଥିଲେ, କିନ୍ତୁ ଏଇ ମୁଁ ପାଇଗଲି। ସେ ଘର ଯାହାର ସବୁ ଉଣ୍ଡାଳି ପକେଇଛନ୍ତି, କିନ୍ତୁ ପାଇନାହାନ୍ତି ସାର୍ଟ। ତ ମୁଁ ପାଇଗଲି। ଚାଲନ୍ତୁ, ତାକୁ ଆଇରନ୍ ଟିକେ କରିଦେବା। କାମ ଯେହେତୁ ସରିଲାଣି ଆଉ ତାଙ୍କର ଯିବାର ବି ଜରୁରୀ ଅଛି, ତେଣୁକରି। ପୁଅ ମୋର ରେଡ଼ି ହେଇଗଲା, ସ୍କୁଲକୁ ବାହାରିଗଲା ଯିବ ଲାଗି। ସାର୍ ବି ଆମର ରେଡ଼ି ହେଇଗଲେଣି। ତ ଦି ନଣନ୍ଦ ଘରକୁ ଯିବେ ବୋଲିକିରି ତାଙ୍କ ଲାଗି ପୁରୀ ପ୍ରସାଦ ଟିକେ ଆମେ ବାହାର କରିଦେଇଛୁ। ଆମର ଗଲେ ସାଙ୍ଗମାନେ। ତ ଏଇଟା ଆମେ ବାହାରିଛୁ। ମଲମଲି ମାତାକୁ ଦେଖନ୍ତୁ, ତାର ପର୍ସ ଗୋଟେ ଧରି ଦେଇଛି, ପୁଣି ଗଳେଇ ହେଇଯାଉଛି। ତ ଆମର ଗୋଟେ ଫଟୋ ହେବାର ଅଛି, ତାଙ୍କ ସ୍କୁଲରେ କହିଛନ୍ତି। ମା ଝିଅଙ୍କର ସ୍ନେହ ବାଲା ଫଟୋ ହେବାର ଅଛି, ଆମେ ଯେଉଁଟାକି ହେଇନୁ। ତ ଚାଲ ଯିବା, ଆମେ ଫଟୋ ଟିକେ ହେଇକିରି ଆସୁଛୁ। କାରଣ ସାମ୍ନା ଘର ଷ୍ଟୁଡ଼ିଓ ତାଙ୍କର ଯେହେତୁ ଅଛି, ସେ ଭଣଜା ହେବେ ଆମର, ସେ ଫଟୋ ଫଟି ଉଠାନ୍ତି, ଷ୍ଟୁଡ଼ିଓ ବି କରିଛନ୍ତି। ତ ତାଙ୍କ ଘରକୁ ଯିବା ଯାଉଛି, ଫଟୋ ହେଇକିରି ପଳେଇ ଆସିବୁ। ଏଇଟା ଅସଲି ପର୍ସ। ଅସଲି ପର୍ସ ନଥାନ୍ତା, କ'ଣ ନକଲି ପର୍ସ ଥାନ୍ତା ରେ ମୋ ମା? ହାଁ? ଏଟା ଆଚ୍ଛା, ତୁ କ'ଣ କ'ଣ ରଖିବୁ କହିଦେ ଖାଲି। ପର୍ସ ଭିତରେ କ'ଣ କ'ଣ ରଖିବୁ କହି। ମୁଁ ପର୍ସ ଭିତରେ ରଖିବି ମୋ ନଖ ପାଲିସ୍, ହେୟାର କ୍ଲିପ୍ ଆଉ କିନି ସେଟା ପଇସା ସବୁ ରଖିବି। ପଇସା ତ ଛୁଆମାନଙ୍କୁ ଦିଆଯାଏନି, ତୁ କେମିତି ରଖିବୁ ପଇସା ପର୍ସରେ? ବେଡ଼ି କି ନାଚ! ହଉ। ପ୍ୟାଣ୍ଟ ଦେଖିନା ଟିକେ, ହଁ। ହଉ ଚାଲ ଯିବା, ଫଟୋ ହେଇକିରି ଆସିବା। ଚାଲ, ସେତିକି ନାଚିଥା, ପର୍ସ ରଖିଦେ, ଆଇଲେ ପୁଣି ଧରିବୁ। ହଁ, ବାହାରେ ରଖିଦେଇଥା, ଚାଲ ଯିବା। ସମସ୍ତଙ୍କୁ ଦେଇ ସାରିଲା ପରେ ମୁଁ ଖାଇବା ଆଣିଛି। ମୂଳା ଟିକେ, ଲଙ୍କା ଟିକେ ପୋଡ଼େଇଛି, କୋଳଥ ଡାଲି, କୋବି ଆଳୁ ଭଜା, ଯେଉଁଟାକୁ ମୁଁ ମାଟି କଡ଼େଇରେ କରିଥିଲି। ସାଙ୍ଗମାନେ, ଖାଇ ଦେଖିବା କେମିତି କ'ଣ ଲାଗୁଛି, ଆଉ ଭାତ। ତ ଚାଲନ୍ତୁ ଖାଇଦେବା। ବାପା ମାଆଙ୍କୁ ଦେଇ ସାରିଲିଣି, ମୋ ଝିଅକୁ ବି ଖୋଇ ସାରିଲିଣି, ତ ଚାଲ ଖାଇବା। ତ ସାଙ୍ଗମାନେ, ମୁଁ ତ ମୋ ଛୁଆବେଳେ ବି ମୋର ମନେ ନାହିଁ ମୁଁ ମାଟି ପାତ୍ରରେ ଖାଇବା, ରନ୍ଧା ଖାଇବା। ତ ଆଜି ରାନ୍ଧିଲି, ମାନେ ଠିକ୍ ଠାକ୍ ଲାଗିଲା ଯେ, ତଥାପି ଭଜାର ବାସ୍ନା ଗୋଟେ ଅଲଗା ଅଲଗା ଲାଗିଲା ମୋତେ। ମାନେ ଭଲ ଲାଗୁଥିଲା ଭଜା, କିନ୍ତୁ ସେ ମାଟିର ପାତ୍ରରେ ରାନ୍ଧିଥିବାରୁ, ମାନେ କଡ଼େଇରେ ରାନ୍ଧିଥିବାରୁ ମୋତେ ବାସ୍ନା ପୁରା କେମିତିଆ ଲାଗିଗଲା, ମୋତେ ପୁରା କେମିତି କେମିତି ଲାଗିଗଲା। ମୁଁ ଖାଇଦେଲି, କିନ୍ତୁ ମାନେ ବାସ୍ନାଟି ଗୋଟେ ତା'ର ଆସୁଥିଲା କି ନାହିଁ ମାଟିର, ଗୋଟେ ଅଡ଼ ଅଡ଼ ଲାଗିଗଲା ମୋତେ। ତ ଭଲ ଲାଗିଲା, କିଛି ନାହିଁ, ଅଭ୍ୟାସ କଲେ ପୁଣି ଭଲ ଲାଗିବ। ଆଉ ସନ୍ଧ୍ୟାବେଳ ସମୟ, ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଏଇଟା ବସେଇଛି ଆମ ସନ୍ଧ୍ୟାବେଳୁ ଚାହା, ଅଟା ବି ଚକଟା ସରିଲା। ଏଇଟା ମୋ ପୁଅ ଯିବ ଦେଖନ୍ତୁ ନବୋଦୟ ପରୀକ୍ଷା ଦେଇ କାଲିକି। ତ ଏଇଟା ତାର ଆଡ଼ମିଟ୍ କାର୍ଡ଼ ଆସିଗଲା। ଆଜି ଟ୍ୟୁସନ୍ ସକାଳେ ହେଇନଥିଲା, ତେଣୁକରି ଏଇଖିନା ଟ୍ୟୁସନ୍ରୁ ଆସିଲା। ଏଇଟା ପୁଅ କ'ଣ ଖାଇବ? କ'ଣ ଖାଇବୁ? ତ ଭାତ ରଖିଦେଇଥିଲି, କହୁଛି ଖାଇବ ବୋଲି, ତ ଖାଇଦଉ। ସାଙ୍ଗମାନେ, ରାତିର ସମୟ, ସବୁ କାମ ସରିଲା। ସାର୍ ଆମର ଆସିଯାଇଥିଲେ 8ଟା 9ଟା ବେଳକୁ, ବଡ଼ ନଣନ୍ଦ ଘରକୁ ଯାଇଥିଲେ କିଛି ଜରୁରୀ କାମରେ। ତେଣୁକରି ଆମେ ପ୍ରସାଦ ଆଉ ସାନ ନଣନ୍ଦ ଘରକୁ ବି ଯିବାର ଥିଲା ବୋଲିକିରି ବାଟରେ ତାଙ୍କ ଘର ଲାଗି ଆଉ ତାଙ୍କ ଘର ଲାଗି ପ୍ରସାଦ ଟିକେ, ପୁରୀର ପ୍ରସାଦ ଆଉ ପର୍ସ ଗୋଟେ ଗୋଟେ ଆଣିଥିଲେ ସାର୍, ତେଣୁକରି ତାଙ୍କ ଘରକୁ ପଠେଇଦେଲୁ। ଆଉ ଏଇଟା ସାର୍ ଆସିଲେ, ସମସ୍ତେ ଖାଇଲୁ ପିଇଲୁ। ସେ ମନା କଲେ ଖାଇବେନି ବୋଲି କହିଲାରୁ, ତାପରେ ସେଠୁ ମୋ ପୁଅର ଆଡ଼ମିଟ୍ କାର୍ଡ଼ ଆସିଗଲା ବୋଲି କହିଲାରୁ ତାର ସେଠୁ ଦେଖିବାକୁ ମାଗିଲେ। ଆଡ଼ମିଟ୍ କାର୍ଡ଼ ଦେଖିକିରି ଏଇଟା ସବୁ ପଢ଼ାପଢ଼ି କରୁଛନ୍ତି, ତ ସବୁ ଜାଣିବେ ବୋଲିକିରି କେମିତି କ'ଣ ଯିବାର ଅଛି ବୋଲିକିରି। ତାପରେ ଝିଅ ସେଠି ଟିକେ ନାଟ କରୁଛି। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଶେଷ ଯାଏଁ ଦେଖନ୍ତୁ ମୋ ଝିଅ କ'ଣ କ'ଣ କରୁଛି ସବୁ। ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ। କମ୍ପି ମାନେ ବାହାରିছে ଆଉ ଆମ କମ୍ପିଟିସନରେ ଆମେ ଚାଲିପାରୁନାହିଁ, ତ ଏଥିଲାଗି ମୁଁ ଏ ଭେସଲିନ୍ଟାକୁ ମାଖୁଛି। ଆଉ ଏ ପ୍ରଡ଼କ୍ଟଟାକୁ ତମେ ସବୁବେଳେ ମାଖୁଥିବ ଯେଉଁଥିଲାଗି କିନି।